ସବୁବେଳେ ନିଜ ଲୋକମାନେ ହିଁ ଜୀବନରେ ନିଆଁ ଲଗାନ୍ତି। ମଲା ପୂର୍ବରୁ ମଲା ପରେ। ଆଜି ଯେମିତି ମୋ ସ୍ୱାମୀ ଜୀବନ ମୋ ଜୀବନରେ ନିଆଁ ଲାଗିଯାଇଛି। ସେ ତ ପୁରା ଗୋଟେ ନିଆଁରେ ହିଁ ଜଳି ଚାଲିଗଲେ। ହେଲେ ମୁଁ ସବୁବେଳେ ଜଳୁଛି, ହେଲେ ମାଟିରେ ମିଶି ପାରୁନି। ଯେ ମାଟିରେ ମିଶି ଯାଇଛି ତାକୁ ଏତେ କଷ୍ଟ ହେଉନଥିବ, କିନ୍ତୁ ମୁଁ ଅଧା ପଡ଼ା ହେଇକି ବୁଲୁଛି। ବହୁତ କଷ୍ଟ, ଯେଉଁ ଘାର କିଛି ମଲମ ନାହିଁ। ମୁଁ ସବୁବେଳେ ଜଳୁଛି, ବହୁତ କଷ୍ଟ ପାଉଛି, ତିଳେ ତିଳେ ମରୁଛି। ମୁଁ ଶବ୍ଦରେ କହିପାରିବିନି ମୋତେ କେତେ କଷ୍ଟ ହେଉଛି। ବହୁତ କଷ୍ଟ, ବହୁତ କଷ୍ଟ। ନିଜକୁ ବୁଝାଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ହେଲେ ପାରୁନି। ଯେଉଁଠି କଥାକୁ ମୁଁ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଛି, ହେଲେ ଭୁଲି ପାରୁନି କି ଭୁଲି ପାରିବିନି। ମୋ ସ୍ୱାମୀକୁ ଭୁଲିବା ପାଇଁ ମୋତେ ମରିବାକୁ ପଡ଼ିବ। ଯେଉଁ ମରିବାରେ ପଞ୍ଚଭୂତରେ ଲୀନ ମୋ ଶରୀର ଯେଉଁଦିନ ହେଇଯିବ, ସେଇଦିନ ମୋତେ ଏ ଦୁଃଖଟାକୁ ମୁଁ ବୁଝିପାରିବି। ସମସ୍ତେ ମୋତେ କୁହନ୍ତି ପୁଅର ମୁହଁ ଚାହିଁକି ବଞ୍ଚିଯା। ସେ ପୁଅକୁ ଅନେଇକି ତ ମୁଁ ଏତେ ବଞ୍ଚିଛି, ହେଲେ ତ ବଞ୍ଚିବାର କିଛି ମାନେ ନାହିଁ। ବହୁତ କଷ୍ଟ। ସକାଳେ ହେଲେ ଚିନ୍ତା, ପୁଅକୁ କେମିତି ବଞ୍ଚେଇବି। ପଇସା ନାହିଁ, କେଉଁଠୁ ପଇସା ଆସିବ, କେମିତି ବଞ୍ଚିବ, କେଉଁଠି ସେ ଆଗକୁ ରହିବ। ମୋ ଦେହ ଖରାପ ହେଇଗଲାଣି, ମୁଁ କେଇଟା ଦିନ ରହିବି, ତା ପାଇଁ କ'ଣ କରିପାରିବି। ବହୁତ ଚିନ୍ତାରେ ମୁଁ ରହୁଛି। ମୁଁ ଜାଣିପାରୁନି ଯେ କ'ଣ ପାଇଁ ମୋ ସହିତ ଏମିତି ହେଲା। ମୋ ଜୀବନରେ ନା, ମୁଁ ସତ କହୁଛି, କେବେ କାହା ସଂସାରରେ ନିଆଁ ଲଗେଇନି, କାହାର କେବେ କ୍ଷତି କରିନି। କେବେ ଆ କଥା ନେଇକି ତା ଆଗରେ କହିବା, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲଗେଇବା, ଯେଉଁଟା ମୋ ସହିତ ହେଇଛି ସେଗୁଡ଼ାକ ମୁଁ କେବେ ବି କାହା ସହିତ କରିନି। ହେଲେ ଈଶ୍ୱର କ'ଣ ପାଇଁ ମୋ ସହିତ ଏମିତି କଲେ ମୁଁ ଜାଣିନି। ମୋ ସ୍ୱାମୀ ଯେଉଁଦିନ ଡେଥ୍ ହେବାର ଗୋଟେ ଦିନ ଥିଲା, ସେ ଗୋଟେ କଥା ମୋତେ କହିଥିଲେ ଯେ ଆଜିକାଲି ଯିଏ ବହୁତ ଖରାପ କର୍ମ କରୁଛି ସେ ବହୁତ ଖୁସିରେ ରହୁଛି। କିନ୍ତୁ ମୁଁ ତାଙ୍କୁ ସେଦିନ କହିଥିଲି, ମୁଁ ସେ ରହୁ ଖୁସିରେ ନା, ଯିଏ ବି ହେଉନା କାହିଁକି। ଖରାପ କର୍ମ ଆମେ କେବେ କରିବାନି, ଯେତେ ଜୀବନରେ ଦୁଃଖ ଆସୁନା କାହିଁକି, ଭଲ କର୍ମ କରିବା। ସେ ଭଲ କର୍ମ ଫଳଟା କ'ଣ ହେଇଆ ମୁଁ ଭାବୁଛି। ଜୀବନରେ ସବୁ ହରାଇଲା ପରେ ବୁଝିପାରୁନି ମୋର ଏଇଟା ଭଲ କର୍ମର ଫଳ। ସମସ୍ତେ କହୁଛନ୍ତି ଯିଏ ଦୁନିଆକୁ ଆସି ସେ ଯିବ। ଆରେ ଯିଏ ଦୁନିଆକୁ ଆସିଛି ସେ ଯିବ, ତାର କିନ୍ତୁ ଗୋଟେ ସମୟ ଥାଏ। କିନ୍ତୁ ଏହି ସମୟରେ ବାହାଘର 2 ବର୍ଷ, ପୁଅ ଛୋଟିଆ ଛୁଆଟା ଛାଡ଼ିକି ମୋତେ ଚାଲିଗଲେ। କ'ଣ କରିବି ବୁଝିପାରୁନି। ସବୁ କଷ୍ଟ ଭିତରେ ବି ଗୋଟିଏ ଜିନିଷ ମୋ ମନରେ ସବୁବେଳେ ଆସେ, ମୋ ସ୍ୱାମୀ କରୁଥିବା ବିଶ୍ୱାସ। ମୋ ସ୍ୱାମୀ ମୋତେ ଯେତେ ଭଲ ପାଆନ୍ତି, ସେଇଟା ଯେମିତି ମରିବା ଯାଏ ଟିକେ ବି ଦାଗ ନ ଲାଗୁ, ବାସ୍ ଏତିକି, ଆଉ କିଛି ନାହିଁ। ଯେତେ କଷ୍ଟ ଆସୁ ମୁଁ ସବୁ କଷ୍ଟ ସହିଯାଉଛି। କିଏ କେତେ କଥା ମୋତେ କହୁଛନ୍ତି, ମୁଁ ବି ସହିଯାଉଛି। କ'ଣ କରିବି, ମୋ ନିଜ ଲୋକଟା ନାହିଁ ପ୍ରମାଣ ଦେବା ପାଇଁ, ତ ପ୍ରମାଣ ଆଉ କିଏ ଦେବ ଏଠି। ସତ କହୁଛି ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ସ୍ୱାମୀ ଛଡ଼ା ଏ ଦୁନିଆରେ ମୋର ନିଜର କେହି ନଥିଲେ, କେହି ମଧ୍ୟ ଏବେ ନାହାନ୍ତି। ମୁଁ ପୁରା ଏକା।